କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲଡା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ ଡାବାପୁଟ ଲୁଲୁବୁର ଓ କୁଲାବୀର ଗ୍ରାମ ପଞ୍ଚାୟତର ଅଟୁବୁ ବୋଡିଗାପୁଟ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ବାସ କରୁଥିବା 5ଟି ରାଜସ୍ୱ ଗ୍ରାମର ମୁଖ୍ୟ ରାସ୍ତା ଦେଇ ରେଳ ଲାଇନ୍ ଯିବା ପରେ ଲୋକଙ୍କ ସୁବିଧା ପାଇଁ ପୂର୍ବରୁ ଲେବଲ୍ କ୍ରସିଂ ନିର୍ମାଣ କରିବା କଥା। ଏନେଇ ଡାବାପୁଟ ଗ୍ରାମବାସୀ ଅନେକ ଥର ପଞ୍ଚାୟତ ସମିତିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରେଳ ବିଭାଗ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉ ନାହିଁ। ବିଭିନ୍ନ ସମୟରେ ଲୋକେ ଅସୁରକ୍ଷିତ ଭାବେ ଯାତାୟତ କରିବା ସହ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ଯାତାୟତ କରୁଛନ୍ତି। ଆମ୍ବୁଲାନ୍ସ ଆସିବାରେ ସମ୍ଭବ ହୋଇପାରୁନାହିଁ, ଫଳରେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ରେଳ ଲାଇନ୍ ଅତିକ୍ରମ କରିବାକୁ ପଡୁଛି। ଏଠାରେ ଲେବଲ୍ କ୍ରସିଂ ନିର୍ମାଣ ପାଇଁ ଦାବି କରିଥିଲେ। ନୂତନ ରେଳ ଲାଇନ୍ ମୁଖ୍ୟ ରାସ୍ତାକୁ ମେସିନ୍ ଲଗାଇ ଖୋଳିଦେବା ସହ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଗ୍ରାମବାସୀଙ୍କଠାରୁ ଲିଖିତ ଅଭିଯୋଗ ଶୁଣିବା ପରେ ରେଳବାଇ ଅତିଶୀଘ୍ର ଲେବଲ୍ କ୍ରସିଂ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଶୁଣିବା ପରେ ରାସ୍ତା ଅବରୋଧରୁ ଓହରିଥିଲେ ଲୋକେ। ଏବେ ନିଆର ଅନ୍ୟ କଣ ବାଟ ବାଟ ଅଛି କି ନାହିଁ? ସ୍କୁଲ ଯିବାକୁ ରାସ୍ତା ନାହିଁ, ମେଡିକାଲ ଯିବାକୁ ରାସ୍ତା ନାହିଁ, କୋରାପୁଟରୁ ଅବିନାଶ ସନାମଙ୍କ ରିପୋର୍ଟ ଓଏନ୍ଏ ଖବର।